ପ୍ରଥମେ ଆପଣମାନେ ଶୁଣିଲେ ଖୁସି ହେବେ, ଆପଣଙ୍କ ଓଡ଼ିଆ ପୁଅ ଏଇ ମାଟିରେ ଜନ୍ମ, ପାଇକ ପରିବାରରେ ଜନ୍ମ, ସିଦ୍ଧାର୍ଥ ରାଉତରାୟ ସେ ମୋ ବଡ଼ ପୁଅ। 1970 ମସିହାରେ ଆମେରିକାର ଆଇରନ୍ ମ୍ୟାନ୍ ଆୱାର୍ଡ଼ ପାଇଥିଲା, ସେଥିରେ ଲଢ଼ିବା ପାଇଁ ହେଲେ 30 କିଲୋମିଟର ପହଁରିବ, ସେଥିରେ ଉତ୍ତୀର୍ଣ୍ଣ ହେବ, 60 କିଲୋମିଟର ହ୍ୟାଣ୍ଡଲିଂ ସାଇକେଲିଂ କରିବ ପାହାଡ଼ ଉପରେ, ସେଥିରେ ବୁଇନ୍ କରିବ, ତାପରେ ଲାଷ୍ଟକୁ ଆସିବ 42 କିଲୋମିଟର ଦୌଡ଼ା, ମାନେ ଭୁବନେଶ୍ୱରରୁ ସାକ୍ଷିଗୋପାଳ ଦୌଡ଼ି ସେ ଆଇରନ୍ ମ୍ୟାନ୍। ଯେ ପ୍ରଥମ 7 ଜଣ ଭିତରେ ରହିବେ ସେମାନେ ଆଇରନ୍ ମ୍ୟାନ୍ ପାଇବେ। ସେ ପାଇଥିଲା 1970 ମସିହାରେ। ଏବଂ ଗତକାଲି ଦକ୍ଷିଣ ଆଫ୍ରିକାର ସର୍ବୋଚ୍ଚ ଗିରିଶୃଙ୍ଗ ଛୁଇଁଲେ ଓଡ଼ିଆ ପୁଅ ସିଦ୍ଧାର୍ଥ। ଇଏ ହେଉଛି ତାର ଫଟୋ, ସେଇ ପାହାଡ଼ ଉପରେ ଭାରତ ପତାକାକୁ ନେଇ ଉଡ଼େଇଛନ୍ତି, ଭାରତ ପତାକାକୁ ଦକ୍ଷିଣ ଆଫ୍ରିକାର ଉଚ୍ଚ ଶୃଙ୍ଗ 22,000 ଫୁଟ ଉଚ୍ଚ ତାରି ଉପରେ ଉଡ଼େଇଛନ୍ତି। ଜଣେ ଓଡ଼ିଆ ପୁଅ ହିସାବରେ ଗୋଟେ ଗର୍ବ, ଆଉ ତା ବାପା ହିସାବରେ ରେଡ଼ି ଗୋଟେ କେଉଁଦିନ ଗୋଟେ ବନ୍ଧୁ ମିଳନ କରିଦେବା, ତାରି ନାଁରେ କରିଦେବା, କିଛି ଅସୁବିଧା ନାହିଁ। ପୁଅ ଯାଇ ଦକ୍ଷିଣ ଆଫ୍ରିକା ଆମେରିକା ଚାରିଆଡ଼େ ଚାକିରି କରି ସୁନାମ ଅର୍ଜନ କରୁଛି, ଓଡ଼ିଆଙ୍କର ଗର୍ବ ବଢ଼ଉଛି, ପାଇକଙ୍କର ଅଭିନନ୍ଦନ। ଜଗନ୍ନାଥ ଆହ୍ଲା ଯୀଶୁ ବୁଦ୍ଧ ତାକୁ ପରମା ଦିଅନ୍ତୁ, ସେମିତି ସେ ମାଡ଼ି ଚାଲୁ।